ସାମ୍ନାକୁ ଆସିଲା ସୁନା ପରି ଚକଚକ୍ କରୁଥିବା ସୁନେଲି ରଥ ପଛର ସତ। 4 ମାସ ଧରି ସମୁଦ୍ର ଭିତରେ ଯାତ୍ରା କରୁଥିଲା ସୁନେଲି ରଥ। ଆଉ ଏହାପରେ ଗତ 2 ଦିନ ପୂର୍ବରୁ ଆନ୍ଧ୍ରର ଶ୍ରୀକାକୁଲମ କୂଳରେ ଲାଗିଥିବା ସୁନେଲି ରଥକୁ ନେଇ ବେଶ ଉତ୍କଣ୍ଠା ପ୍ରକାଶ ପାଇଥିଲା। ଆଉ ଏହାପରେ ଅନୁସନ୍ଧାନ ଆରମ୍ଭ ହୋଇଥିଲା। ଜଣାପଡ଼ିଥିଲା ଯେ ସୁନେଲି ରଥକୁ ମିଆଁମାରରେ ଗତ ଜାନୁଆରୀ ମାସରେ ଭସାଇ ଦିଆଯାଇଥିଲା। ଆଉ ଏହାପରେ ଝଡ଼ ବାତ୍ୟା ଭିତରେ ଭାସି ଭାସି ଆସି ଶ୍ରୀକାକୁଲମରେ ଲାଗିଥିଲା। ବାତ୍ୟା ବେଳେ ସମୁଦ୍ର ଭିତରେ କେଉଁଠୁ ଭାସି ଆସିଲା ସୁନେଲି ରଥ? କେମିତି ଆନ୍ଧ୍ରର ସୁନାପଲ୍ଲୀ ଉପକୂଳରେ ଲାଗିଲା? ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି, ଆଉ ଦେଖିବାକୁ ମିଳିଥିଲା ଲୋକଙ୍କ ଭିଡ଼। ତେବେ ରଥରେ ଲେଖାଥିବା ଅକ୍ଷରକୁ ଗୁଗଲ ଟ୍ରାନ୍ସଲେଟରେ ଦେଖିବା ପରେ ବର୍ମିଜ ଭାଷା ବୋଲି ଜଣାପଡ଼ିବାରୁ ଏହା ମିଆଁମାରରୁ ଆସିଥିବା ସ୍ପଷ୍ଟ ହୋଇଛି। ଆଉ ସୁନେଲି ରଥକୁ ନେଇ ବଡ଼ ସୂଚନା ଦେଇଛନ୍ତି ଐତିହାସିକ ଗବେଷକ ଅନିଲ ଧୀର। ସେ କହିଛନ୍ତି, ବୌଦ୍ଧ ଧର୍ମାବଲମ୍ବୀମାନେ ନୂଆବର୍ଷରେ ସୁନା ଆକୃତିର ରଥ ବା ପାଗୋଡ଼ା ତିଆରି କରି ପୂଜାର୍ଚ୍ଚନା ପରେ ଇରାବଡ଼ି ନଦୀରେ ଭସେଇଥାନ୍ତି, ଯାହା ଗତ ଜାନୁଆରୀ 16ରେ ପାଳିତ ହୋଇଥିଲା। ତେଣୁ ଇରାବଡ଼ି ନଦୀରୁ ବଙ୍ଗୋପସାଗର ଦେଇ ଏହି ପାଗୋଡ଼ା ଆନ୍ଧ୍ର ଉପକୂଳରେ ଭାସି ଆସି ଅନୁମାନ କରାଯାଇଛି ଆସିଥିବା ଅନୁମାନ କରାଯାଉଛି, ଯାହାର ଦୂରତା ପାଖାପାଖି 3500 କିଲୋମିଟର। ଆଉ ସମୁଦ୍ରରେ ଏହି ରଥ ପାଖାପାଖି 4.5 ମାସ ଭାସିବା ପରେ ଆନ୍ଧ୍ର ଉପକୂଳରେ ଲାଗିଛି। ସୁନେଲି ରଥଟି ଦେଖିବାକୁ ଏକ ବୌଦ୍ଧ ମନ୍ଦିର ଭଳି ହୋଇଛି। ଆଉ ପାଗୋଡ଼ାର ଉଚ୍ଚତା ପ୍ରାୟ 10 ଫୁଟ ହୋଇଥିଲା ବେଳେ ଏଥିରେ ସୁନେଲି ରଙ୍ଗର ପ୍ରଲେପ ଦିଆଯାଇଛି। ବାତ୍ୟା ଝଡ଼ ଭିତରେ ଭାସି ଭାସି ଆସିବା ସତ୍ତ୍ୱେ ଏହି ସୁନେଲି ରଥର ଚାକଚକ୍ୟ ମଧ୍ୟ ଆଦୌ କମ୍ ହୋଇନଥିବା ଦେଖିବାକୁ ମିଳିଛି।